ଭୟଙ୍କର ବେକାରୀ ସମସ୍ୟା ଭିତରେ ନିଯୁକ୍ତିର ଗୋଲାପି ଚିତ୍ର। ଘରୋଇ ସଂସ୍ଥା ସିଏମ୍ଆଇଆଇର ରିପୋର୍ଟ କହୁଛି ଓଡ଼ିଶାରେ ବେକାରୀ ସବୁଠୁ କମ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଓଡ଼ିଶାରେ ବେକାରୀ ହାର ଉଦ୍ବେଗଜନକ। 20 ବର୍ଷରେ ମିଳିଛି ମାତ୍ର 48,000 ନିଯୁକ୍ତି। କେଉଁଠି ଠିକ୍, ଘରୋଇ ସଂସ୍ଥାର ରିପୋର୍ଟ ନା ସରକାରୀ ତଥ୍ୟ? କାଗଜ କଲମରେ ନିଯୁକ୍ତି ଦେଇ ମିଛ ପ୍ରଶଂସା ସାଉଁଟିବାର ପ୍ରୟାସ ନୁହେଁ ତ? ମିଛ ପୁରସ୍କାର ପରି ଏ ମିଛ ସର୍ଭେ ପଛରେ କିଏ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ପ୍ରାୟୋଜିତ ସର୍ଭେ ଆଜି ରାତି 8:00।